ଆପଣ ଜାଣିକି ବି ମୋତେ ଟିକେ ଆସି ଦେଖା କଲେନି। ଆପଣ ଆସି ମୋତେ ଦେଖା କରି କ୍ଷମା ମାଗି ନେବାର ଉଚିତ ଥିଲା। ଆପଣ ତାହା ବି କଲେନି। ଆପଣ ଏଇଟା ଭୁଲ କଲେନି। ଆପଣ ତାକୁ ଥାପଡ଼ କାହିଁକି ମାରିଲେ? ସେ କ'ଣ କରିଥିଲା? ଇଏ କ'ଣ ତାହେଲେ ମୋ ଚାକିରିରେ କିଛି ସମସ୍ୟା ସୃଷ୍ଟି କରିବେ? ଆଶା ଆଜି ରାତି 9:30 ତରଙ୍ଗ ତରଙ୍ଗ ପ୍ଲସ୍ ରେ।